ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କ'ଣ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବେ। ଆଉ ଭିଡ଼ିଓରେ ଯଦି ଭଲ ଲାଗିଥିବ ନିହାତି ଭାବରେ ଲାଇକ୍ ସେୟାର କରିଦେବେ। ଯେହେତୁ ଏ ବର୍ଷ ଭଦ୍ରାକାଳ ଥିଲା, ତ 30 ତାରିଖ ଦିନ ଭଦ୍ରାକାଳ ଥିଲା ଆଉ 31 ତାରିଖ, ତ 30 ତାରିଖ ଦିନ ବହୁତ କିଛି ଲୋକ ବାନ୍ଧି ନାହାନ୍ତି। 31 ତାରିଖ ଦିନ ରାକ୍ଷୀ ବାନ୍ଧିଛନ୍ତି କିଛି କିଛି, ଆଉ କିଛି ତ ଭଉଣୀମାନେ ବାନ୍ଧି ନାହାନ୍ତି, ଯେହେତୁ ସେମାନେ ଭୟରେ ଡରିକି ତ କାଳେ କ'ଣ ହେବ ବୋଲିକି। ତ କିଛି ନାହିଁ ଫ୍ରେଣ୍ଡସ୍, ଯାହା ହେବା ଥିବ ହେବ, ଭଗବାନ ଦେଖିବ। ତ ଫାଇନାଲି ଭିଡ଼ିଓ କ'ଣ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବେ। ଏ ହେଉଛି ଆମର ଭାଇ ଭଉଣୀର ତ ପବିତ୍ର ବନ୍ଧନ, ବର୍ଷକୁ ଥରେ ଆସେ, ତ ସେଇ ଉପଲକ୍ଷେ ରାକ୍ଷୀଟି ବନ୍ଧା ହୋଇଛି। ତ ଭିଡ଼ିଓରେ ଯଦି ଭଲ ଲାଗିଥିବ ନିହାତି ଭାବରେ ଗୋଟେ କମେଣ୍ଟ କରିଦେବେ। ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ରଖୁଛି, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ରଖୁଛି, ଜୟ ଜଗନ୍ନାଥ।